ଆରେ ମୋହ ଆରେ ମୋ କଥା ଶୁଣ ଇଆଡେ ମୋ କଥା ଶୁଣ ତୋ ଭଉଣୀଟା ବିଧବା ହେଇଛି ବୋଲି ତୁ ମନ ଦୁଃଖ କରୁଛୁ ଆଉ ତୁ କିଛି ଚିନ୍ତା କର ନା ମୁଁ ଅଛି ପରା ଫୁଲମାଳ ପିନ୍ଧିବା ରେ ବାହାଇ ପଡି ବାହାଇ ଚୁପେ ଆରାମଦାଦା ମୁଁ ଆଜି ତତେ ଶେଷ କରିଦେବି ହ୍ୟାଲୋ ମାନୁ ସେତେବେଳକୁ ଅଙ୍ଗୁଳି ଥିଲୁ ଆଜି ପାଇଛୁ ଭଲ ସୁନ୍ଦର ଦେଖାଯାଉଛି ଆଜି ତୋ ଭାଇ ଆଗରେ ଆଜି ଝାକାସ ଗୋଟେ ଚଉଠି ରାତି କରିବା